ଖୋଲିଲା ବିଜେଡି ସରକାରର ଅସଲ ମୁଖା। କେବଳ ପ୍ରଚାରରେ ଚାଲିଛି ଜନକଲ୍ୟାଣ। 23 ବର୍ଷର ଅପାରଗତାର ପ୍ରମାଣ ରାଜ୍ୟରେ ମୃତ୍ୟୁ ଶଯ୍ୟାରେ ସ୍ୱାସ୍ଥ୍ୟ ସେବା। ବିଜେଡି ସରକାରର 23 ବର୍ଷର ଶାସନରେ ଓଡ଼ିଶାରେ କେତେ ବିକାଶ ହୋଇଛି ତାର ପ୍ରମାଣ ହେଉଛି ଏ ତିନି ଚିତ୍ର। ଆତ୍ମପ୍ରଚାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କେମିତି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି ବିଜୁ ଜନତା ଦଳ ତାର ପ୍ରମାଣ ହେଉଛି ଏହି ତିନି ଚିତ୍ର। ଜନକଲ୍ୟାଣର ନାରା ଦେଇ କେମିତି ଜନତାଙ୍କୁ ଧୋକା ଦିଆଯାଉଛି ତାର ପ୍ରମାଣ ହେଉଛି ଏ ତିନି ଚିତ୍ର। ଏହି ତିନିଟି ଚିତ୍ର ବୟାନ କରୁଛି କେତେ ବାହସ୍ଫୋଟ ମାରୁଛନ୍ତି ନବୀନ ସରକାର ଆଉ କେତେ ଅସହାୟ ଓଡ଼ିଶାବାସୀ। ସବୁଠୁ ଅଧିକ ସ୍ପର୍ଶକାତର ଛାତି ଥରାଇଦେବା ଭଳି ଏ ଚିତ୍ର ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କୁବେରମୁଣ୍ଡା ଗାଁରୁ। ଗାଁର ଆନନ୍ତି ପ୍ରଧାନ ଗତ ଚାରିଦିନ ହେଲା ଝାଡ଼ାବାନ୍ତିରେ ଆକ୍ରାନ୍ତ। ଅବସ୍ଥା ଗୁରୁତର ହେବାରୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଘର ଲୋକେ। ଗାଁକୁ ସବୁଦିନିଆ ରାସ୍ତାଟିଏ ନାହିଁ। ଗାଁ ପାଖ ଦେଇ ବୋହୁଥିବା ଖଡ଼ଗ ନଦୀରେ ପୋଲ ବି ନାହିଁ, ତେଣୁ ଆସିପାରିଲାନି ଆମ୍ବୁଲାନ୍ସ। ଉପାୟ ଶୂନ୍ୟ ପରିବାର ଲୋକେ ବିପଜ୍ଜନକ ଅବସ୍ଥାରେ ରୋଗୀଙ୍କୁ ଟ୍ୟୁବ୍ ସାହାଯ୍ୟରେ ଭରା ନଈ ପାର କଲେ। କନ୍ଧମାଳ ଫିରିଙ୍ଗିଆ ଗୋଛପଡ଼ା ପଞ୍ଚାୟତ ମୁଣ୍ଡା ପଦରେ ଦେଖିବାକୁ ମିଳୁଛି ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଆଉ ଏକ ବିକଳ ଚିତ୍ର। ଗାଁର ବିଶ୍ୱକର୍ମା କହରଙ୍କ ସ୍ତ୍ରୀ ନିରୁଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଜନନୀ ଏକ୍ସପ୍ରେସକୁ ଖବର ଦିଆଯାଇଥିଲା। ଗାଁକୁ ସବୁଦିନିଆ ରାସ୍ତା ନାହିଁ, ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଫଳରେ ଗର୍ଭବତୀଙ୍କୁ ବିପଜ୍ଜନକ ଅବସ୍ଥାରେ ଖଟିଆରେ ବୋହି ଡାକ୍ତରଖାନା ନେଲେ ପରିବାର ଲୋକେ। ଆମ୍ବୁଲାନ୍ସ ଯାଇପାରୁନି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାହାକୁ ଦୋଲାରେ ବୁହା ହେଉଛି, କାହାକୁ ଖଟରେ ନିଆ ନେବାକୁ ପଡ଼ୁଛି। ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି କହିଲେ ଭୁଲ ହେବ ନାହିଁ। ଆଉ ଦେଖନ୍ତୁ, ଏ ପ୍ରକାର ଯେଉଁ ଆମର ନଦୀ ଭରା ନଈରେ ଟ୍ୟୁବ୍ରେ ବୁହା ହେଉଛି, କେତେବେଳେ ଯେ କାହାର ଅଘଟଣ ଘଟିବ କିଛି କହିହେବ ନାହିଁ, ସେଥିପ୍ରତି ଟିକିଏ ସରକାର ଯତ୍ନବାନ ହୁଅନ୍ତୁ। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅସଲ ହାଲ ବୟାନ କରୁଛି ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଏ ଚିତ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ବଲାସିଂ ଗାଁ। ବଜ୍ରାଘାତରେ ଗୁରୁତର ହୋଇଥିବା ଦୁଆରୀ ଗୁରୁଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଅପରାହ୍ନ 4ଟାରୁ 6ଟା 2 ଘଣ୍ଟା ପରେ ବି ପହଞ୍ଚିଲାନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ଗୁରୁତରଙ୍କୁ ମୋଟର ସାଇକେଲରେ ବସାଇ ମେଡିକାଲ ନେଲେ ପରିବାର ଲୋକେ। ଆହୁରି ଦୁର୍ଭାଗ୍ୟର କଥା, ବିଳମ୍ବରେ ଡାକ୍ତରଖାନାରେ ପହଞ୍ଚିବାରୁ ଚାଲିଗଲା ରୋଗୀଙ୍କର ଜୀବନ। ସେଇଟା ଗାଁ ଲୋକ ଯାଇକିରି ତାଙ୍କ ମାନଙ୍କୁ ଡକାରକା କରିକିନି ଆମ୍ବୁଲାନ୍ସ ଡକାଇଲେ, ଆମ୍ବୁଲାନ୍ସ ନାହିଁ କଲେ, ଆମ୍ବୁଲାନ୍ସ ନ ମିଳିବା ଭିତରେ ବାଇକ୍ରେ ପିଲାମାନେ ଧରିକିନି ମେଡିକାଲକୁ ଗଲେ। ମୋ ସ୍ୱାମୀ ବଞ୍ଚିଥାଏ, ଠିକ ସମୟରେ ଆମ୍ବୁଲାନ୍ସ ପହଞ୍ଚିଥିଲେ ମୋ ସ୍ୱାମୀ ବଞ୍ଚିଥାଏ। ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ସେ ରିସିଭ୍ କଲେ, କିନ୍ତୁ କହିଲେ ଆମ୍ବୁଲାନ୍ସ ସୁବିଧା ନାହିଁ। ପ୍ରଶ୍ନ ହେଲା, 23 ବର୍ଷର ସ୍ଥିର ଶାସନ ପରେ ଓଡ଼ିଶାର ଏ ଅବସ୍ଥା ପାଇଁ ଦାୟୀ କିଏ? ଲୋକଙ୍କ ଏ ଦୁରବସ୍ଥା ପାଇଁ ନିଜକୁ ଉତ୍ତରଦାୟୀ କରିବେ କି ମୁଖ୍ୟମନ୍ତ୍ରୀ? କନ୍ଧମାଳରୁ ରାକେଶ ସାହୁଙ୍କ ସହ ପୀତାମ୍ବର ନାହକ ଓ ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।